ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ଆମେ ଧନୁମୁଆଁ କେମିତି ଆମ ଘରେ ପ୍ରସ୍ତୁତ କରାହେଇଛି ଦେଖିବା। ଦେଖନ୍ତୁ କେତେ ଗୋଲ ଗୋଲ, ଆଉ ଯାହା ପାଇଲି ମୁଁ ସେଇଥିରେ ଧନୁମୁଆଁ କଲି। ଦେଖନ୍ତୁ, ବୋଉ ଆମର ଧାନରୁ ଖଇ ଇଏ କରୁଛି। ଦେଖନ୍ତୁ କେତେ ଭଲରେ, ଦେଖନ୍ତୁ ଆମର ଧାନରୁ ଖଇ ଫୁଟି ଆସିଲାଣି। ତାପରେ ଦେଖନ୍ତୁ, ସବୁ ଖଇ ଇଏ କଲା ପରେ ଆମର ଦେଖନ୍ତୁ ଏଠି ଆମ ଇଏରେ ଖଇ ଧାନ ସବୁ ଅଲଗା କରାହେଇଯାଉଛି। ତାପରେ ବୋଉ ଦେଖନ୍ତୁ ଗୁଡ଼ ନେଇଛି। ଏଠି ମୁଁ ବାଦାମ ବି ଭଜା ହେଇଯାଇଛି, ନଡ଼ିଆ ବି ଆମର କଟା ହେଇକି ଅଛି। ଦେଖନ୍ତୁ, ଏରା ସବୁ ଭାଜି ସାରିଲା ପରେ ଦେଖନ୍ତୁ ବୋଉ ଆମର ଗୁଡ଼କୁ ନେଇକି ଆମେ ଆଗେ ମେଲ୍ଟ କରିବା। ଦେଖନ୍ତୁ, ଗୁଡ଼ ପୁରା ମେଲ୍ଟ ହେଇ ଆସିଲା ବେଳକୁ ତା ଉପରେ ଟିକେ ଆପଣ ଯେଉଁ କଲର୍ ନେଇପାରିବେ। ଦେଖନ୍ତୁ, କଲର୍ ପକାଇଲା ପରେ ସେଥିରେ ନଡ଼ିଆ ପକା ହେଇଗଲା। ଦେଖନ୍ତୁ, ତାପରେ ଭଲସେ ଗୋଳେଇକି ଟିକେ ଗୋଲମରିଚ ଗୁଣ୍ଡ କରିକି ପକା ହେଲା, ଆଉ ବାଦାମ ବି ପକା ହେଇଛି। ଦେଖନ୍ତୁ, ଭଲସେ ତାକୁ ଆମେ ଆସ୍ତେ ଆସ୍ତେ ଗୋଳେଇବା। ତାପରେ ଖଇ ଦେଖନ୍ତୁ ପକା ହେଲା। ତାପରେ ଭଲସେ ଗୋଳେଇକି ଦେଖନ୍ତୁ ଆମର ଏଠି ରଖା ହେଇଗଲା। ଦେଖନ୍ତୁ, ଯାହା ପାଇଲି ସେଇଥିରେ ମୁଁ ସେପ୍ ଦେଲି ତାକୁ। ଦେଖନ୍ତୁ, ଗ୍ଲାସ୍ରେ ବି କଲି। ଦେଖନ୍ତୁ, ଏତେ ସୁନ୍ଦର ଦେଖାହେଉଛି, ଆଉ ଆର ବାସ୍ନା ବି ବହୁତ ବଢ଼ିଆ ହେଉଛି, ଟେଷ୍ଟ ବି ବହୁତ ବଢ଼ିଆ ହେବ। ଆଉ ସଂକ୍ରାନ୍ତିରେ ଘରେ ଘରେ ଦେଖନ୍ତୁ ସମସ୍ତଙ୍କ ଘରେ ତ ମୁଆଁ ହେଇଥିବ। ଦେଖନ୍ତୁ, ଆମ ଘରେ ବି ହେଇଛି। ଆଉ ଆମେ ଦେଖନ୍ତୁ ମୁଆଁ ଆମର ପ୍ରସ୍ତୁତ ହେଇସାରିଲାଣି, ଏବେ ଆମେ ଭୋଗ ଲଗାଇବା। ଦେଖନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ।